କେତୁଦେବ ଜାତକରେ ଯେଉଁ ଘରେ ଥାଆନ୍ତି, କେତୁଦେବଙ୍କର ଅପୋଜିଟ୍ରେ ରାହୁ ଥାଆନ୍ତି। କେତୁଙ୍କର ଦୃଷ୍ଟି ରାହୁଙ୍କ ଉପରେ ଅଛି। କିଛି ଲୋକ କୁହନ୍ତି କେତୁଙ୍କର ମୁଣ୍ଡ ନାହିଁ ଯଦି ଦୃଷ୍ଟି ବି ନାହିଁ। କିନ୍ତୁ ଲଜିକାଲି ଦେଖିଲେ କେତୁ ରାହୁଙ୍କ ସହିତ ଗୋଟେ କନେକ୍ସନ୍ ଅଛି, ଇଣ୍ଟରଲିଙ୍କ ଅଛି। କେତୁଙ୍କର ମୁଣ୍ଡ ନଥିଲେ ମଧ୍ୟ ତାଙ୍କ ଭିତରେ ଏକ୍ସପିରିଏନ୍ସ ଅଛି। ଏକ୍ସପିରିଏନ୍ସ ଏତେ ଅଛି ଯେ ଗୋଟେ ଗୋଟେ ବ୍ୟକ୍ତିଙ୍କର, ଯେଉଁମାନେ ବ୍ଲାଇଣ୍ଡ ଅଛନ୍ତି ସେମାନଙ୍କୁ ଦେଖାଯାଏ ନା, କିନ୍ତୁ ସୁନ୍ଦର ଗେଟ୍ଅପ୍ରେ ଥାଆନ୍ତି। ସେମାନେ ଛୁଇଁକି ଅନୁଭବ କରିକି ସେନ୍ସରେ ସବୁ ଜାଣିଦିଅନ୍ତି, ସବୁ କାମ ନିଜେ କରିପାରନ୍ତି। ସେମିତି ତାଙ୍କର ତ ସେମିତି କେତୁବାଲା ପର୍ସନ୍ ଯେଉଁମାନେ ଅଛନ୍ତି ସେମାନେ ବହୁତ କଥା ଜାଣିପାରନ୍ତି, ଫିଲ୍ କରିପାରନ୍ତି। ତେଣୁ କେତୁଙ୍କର ଦୃଷ୍ଟି ଯେତେବେଳେ ସପ୍ତମ ଘରକୁ ଅଛି, କିଛି ଲୋକଙ୍କର କୁହନ୍ତି ଦୃଷ୍ଟି ନାହିଁ, କିଛି ଲୋକଙ୍କର କୁହନ୍ତି ଅଛି। ଯାହା ବି ହେଲେ କେତୁ ରାହୁ ଅଛନ୍ତି ମାନେ ସେମାନେ ଗୋଟିଏ ଶରୀର ଦୁଇଟା ପାର୍ଟ ହୋଇଛନ୍ତି, ଦୁଇ ଜଣ ଇନଫର୍ମ କରିଦିଅନ୍ତି କେଉଁ ବାଟରେ କେଉଁ ୱେରେ ସେ ଘରେ କ'ଣ ଚାଲିଛି। ଫ୍ରଣ୍ଟରେ କେତୁଦେବ ଜାଣିଦେବେ କେତେଟା ଜିନିଷ ଅଛି, କବାଟ ବନ୍ଦ ହୋଇଛି ଆପଣ ସେ ଘରେ ଅଛନ୍ତି, ଆର ଘରରେ କ'ଣ ହେଉଛି ଜାଣିପାରିବେନି। ଯେତେବେଳେ ଗୋଟେ କିଛି ଖାଦ୍ୟ ବନା ହେଉଛି, ବାସ୍ନା ତ ଆସିବ, ସେ ବାସ୍ନାରୁ ଜାଣିବେ ଯେ ଏଇ ଖାଦ୍ୟ ବନା ହେଉଛି। ତେଣୁ ସେମିତି ସେଇ ଘରେ କ'ଣ ହେଉଛି, କେତୁଙ୍କ ପାଖରେ ବହୁତ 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 ଜନ୍ମର ଏକ୍ସପିରିଏନ୍ସ ଥାଏ, ଯେଉଁଟାକି ସେ ଜାଣିପାରନ୍ତି ଏ ଘରେ କ'ଣ ଚାଲିଛି। ଦେଖିବା ଆବଶ୍ୟକ ନାହିଁ, ତାଙ୍କ ପାଖରେ ବହୁତ ଷ୍ଟ୍ରଙ୍ଗ ସେନ୍ସ ପାୱାର ଥାଏ, ଇଣ୍ଟୁଇସନ୍ ପାୱାର ଥାଏ, ଏକ୍ସପିରିଏନ୍ସ ଥାଏ। ସେମାନେ ଜାଣିପାରନ୍ତି ଏଇ ଘରେ ଏଇଆ ଚାଲିଛି। ତେଣୁ କେତୁଙ୍କର ଦୃଷ୍ଟି ଏଇଭଳି ଭାବରେ ଥାଏ। କାହାର କେଉଁଭଳି ଦୃଷ୍ଟି, କେତୁଙ୍କ ଦୃଷ୍ଟି ଏଇଭଳି ଭାବରେ ଥାଏ। ତେଣୁ ରାହୁଙ୍କର ହେଉଛି, ଯେତେବେଳେ ଗୋଟିଏ ବ୍ୟକ୍ତି ରାହୁ ଯେଉଁ ଘରେ ଥିବେ ସେଇ ଘର ଅବସେସନ୍ ଆସିଥାଏ, ଆହୁରି ଦରକାର ଆହୁରି ଦରକାର। ଯେତେବେଳେ ବହୁତ ସେଇ ଘର ରିଲେଟେଡ଼୍ ଭୋଗ କରି କରି କରିକି ଲାଷ୍ଟକୁ ଯେତେବେଳେ ଛାଡ଼ିଦେବେ କେତୁଙ୍କ ପାଖକୁ ଆସିଯାଇଥାନ୍ତି। କିନ୍ତୁ କେତୁ ରାହୁ ଯେଉଁ ଘରେ ଅଛନ୍ତି ସେ ବି ଦରକାରେ, କେତୁ ବି ଦରକାରେ। ଯିଏ ଦୁଇଟାକୁ କୋଅର୍ଡିନେସନ୍ କରିପାରିଲା ତା ଲାଇଫ୍ ବହୁତ ସୁନ୍ଦର ରହିବ। ସାଧୁ ହୁଅନ୍ତୁ, ଯୋଗୀ ହୁଅନ୍ତୁ, ଭୋଗୀ ହୁଅନ୍ତୁ, ଯିଏ ବି ଯାହା ବି ହେଉ, ଜଣେ ଯଦି ଭୋଗୀ ଅଛି, ହଏ ସାର୍ ଆମ କମ୍ଫର୍ଟେବୁଲ୍ କରୁଛି, କିନ୍ତୁ ତା ଲାଇଫ୍ର ସ୍ପିରିଚୁଆଲିଟି ଜାଣିପାରିଲାନି, ନ ଜାଣିଲେ କ'ଣ ହେଲା, ଏଟା କିଛି ଆବଶ୍ୟକ ନାହିଁ। ସେ ନିଜେ ଅନୁଭବ କରିବେ ଆଉ ଏକୁଟିଆ ଫିଲ୍ କରିବେ, ଆଉ ସେ ଲାଇଫ୍ରେ ଆତ୍ମଶାନ୍ତି ହେବନି। ସବୁରେ ଭୋଗରେ ଥିଲେ ବି ବେଳେବେଳେ ଏ ସବୁ ବହୁତ ରିଚ୍ ପର୍ସନ୍ ସବୁ ତ୍ୟାଗ କରିଦିଅନ୍ତି, କାହିଁକି ତାଙ୍କୁ କିଛି ଭଲ ଲାଗେ ନା। ବହୁତ ବଡ଼ ବଡ଼ ଷ୍ଟାର୍ ମାନେ ସବୁ ହଲିଉଡ଼୍ର, ବଲିଉଡ଼୍ର ସବୁ ସବୁ ବହୁତ ବଡ଼ ଷ୍ଟାର୍ ମାନେ ସବୁ ଛାଡ଼ିକି ସନ୍ନ୍ୟାସୀ ହୋଇଯାଆନ୍ତି। ବହୁତ ଏସବୁ ଏତେ ତ ସେମାନଙ୍କ ପାଖରେ, ଓଏ ସାର୍ ଆମ କମ୍ଫର୍ଟେବୁଲ୍ ସବୁ ଅଛି, ଗ୍ଲାମର ଅଛି, ଆକୁ କାହିଁକି କିଛି ଚେଞ୍ଜ ହୋଇଥାଏ। ଏଇ କାର୍ଯ୍ୟର ଅଧିପତି ହେଲେ ଶୁକ୍ର, ଶୁକ୍ର ଯେଉଁଟାକି ଆମକୁ ମୁଖ୍ୟରେ ବା ତ୍ୟାଗରେ ମଧ୍ୟ ହେ ବହୁତ ଭଲ ଗୁରୁ, ଏଣୁ ବହୁତ ଗୁରୁଙ୍କର ପ୍ରକୃତ ଜ୍ଞାନ ଯେତେବେଳେ ପ୍ରାପ୍ତି ହେବ ଏସବୁ ଜିନିଷ ତୁଚ୍ଛ କରିଦେଇଥାନ୍ତି। ସେମିତି ସେତେବେଳେ ସେ କେତୁ ଏନର୍ଜିକି ଆସିଗଲେ, କେତୁ ବହୁତ ପର୍ଫର୍ମାନ୍ସ ବହୁତ ଭଲ କରନ୍ତି, କେତୁଙ୍କର ଶୁକ୍ରଙ୍କ ସହିତ ବି ବହୁତ ଭଲ ସମ୍ବନ୍ଧ, କେତୁଙ୍କର ଗୁରୁଙ୍କ ସହିତ ବି ଭଲ ସମ୍ବନ୍ଧ। କେତୁ ଆଉ ଶୁକ୍ର 12 ହାଉସ୍ରେ ମୀନରେ ବହୁତ ଭଲ ଶୁଭ ଦେଇଥାନ୍ତି, ସେଥିପାଇଁକି ତ୍ୟାଗ କରନ୍ତି, ତ୍ୟାଗରେ ଶାନ୍ତି ଖୁସି ମିଳେ। ସେଥିପାଇଁକି ଯେତେବେଳେ ଗୋଟିଏ ବ୍ୟକ୍ତି ସବୁବେଳେ ରାହୁ ଏନର୍ଜିରେ ଥିବ ନହେଲେ କେତୁ ଏନର୍ଜିରେ ଥିବ, ଏଇ ଦୁଇଟା ଏନର୍ଜି ଛଡ଼ା ଆଉ କିଛିରେ ନଥିବ। ଯିଏ ଏ ଦୁଇଟା ଏନର୍ଜିକୁ ବାଲାନ୍ସ କରିଦେବ ତା ଲାଇଫ୍ ବିୟୁଟିଫୁଲ୍ ହୋଇଯିବ। ଦେବଦେବୀଙ୍କୁ ବାସ୍ନା ଫୁଲ ଅର୍ପଣ କରାଯାଇଥାଏ। ବାସ୍ନା ଫୁଲରେ ପ୍ରୀତ ଥାଆନ୍ତି, ଖୁସି ହୁଅନ୍ତି, ଆଉ ପଜିଟିଭ୍ ଭାଇବ୍ରେସନ୍ ସେଇ ଜାଗାରୁ ବି ଆସିଥାଏ। ଯେତେବେଳେ ଆପଣ ବାସ୍ନା ଫୁଲ ଦେବଦେବୀଙ୍କୁ ଅର୍ପଣ କରୁଛନ୍ତି, ତୋଳିବେ ଗଛକୁ, କଷ୍ଟ ଦେଇକି ତୋଳିବେ ନାହିଁ ଗଛକୁ। ଆଉ କେତେଟା ଦିନରେ ଅଛି ସେଇ ଦିନରେ ତୋଳାଯାଏ ନା, କେବେ ବି ତୋଳିବେ ନାହିଁ ସେ ଦିନରେ। ଆପଣ ଦେବଦେବୀଙ୍କୁ ବାସ୍ନା ଫୁଲ ଅର୍ପଣ, ଗଛକୁ ବି ଶାନ୍ତିରେ ଭଲରେ ଯତ୍ନର ସହିତ ତୋଳିବେ, ଆଉ ଭଗବାନଙ୍କୁ ବି ଯତ୍ନର ସହିତ ଅର୍ପଣ କଲେ ଭଗବାନ ଖୁସି ହୋଇଥିବେ। କାରଣ ଭଗବାନଙ୍କ ଅପ୍ରାପ୍ତ କିଛି ନାହିଁ, ଗଛ ବି ନିଜେ ବି ସିଏ ସମର୍ପଣ କରେ,
କିଛି ଗଛ ବି ନ ଲଗାଇକି କେୟାର୍ ନ ନେଇକି ବି ଯଦି ଆପଣ ତୋଳିଦେଲେ ଅଲଗା ଗଛରୁ ଚୋରି କରିକି ତୋଳିଲେ ସେ ଭଗବାନ ବି ଗ୍ରହଣ କରିବେ ନାହିଁ। ତେଣୁ ଲଗାଇବେ, କେୟାର୍ ନେବେ, ସ୍ନେହର ସହିତ ଯତ୍ନର ସହିତ ତୋଳିକି ତାହେଲେ ଭଗବାନଙ୍କୁ ଦେବେ, ଆଉ ଗଛ ପାଇଁ କିଛି ଛାଡ଼ିବେ, ଭଗବାନ ସେ ଫୁଲରେ ସନ୍ତୁଷ୍ଟ ହୋଇଥାନ୍ତି। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ କଲ୍ୟାଣମୟ ହେଉ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।